ତୁମେ ଯେତେବେଳେ କାନ୍ଦୁଛ ଆଉ ଅନ୍ୟମାନଙ୍କ ପାଖରେ ହସୁଛ, ନିଜ ମନର ବେଦନାକୁ ଲୁଚାଇକି ରଖିଛ, ସେତେବେଳେ ତୁମେ ଏକା ନୁହଁ। ତୁମ ସହିତ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି। ଆଉ ଯେତେବେଳେ ତୁମକୁ ସମସ୍ତ ଭୁଲ ବୁଝିଛନ୍ତି, ନିଜର ଲୋକମାନେ, ଆପଣାର ମାନେ ସମସ୍ତେ ତୁମଠାରୁ ଦୂରେଇ ଯାଇଛନ୍ତି, ଫୁଳା ଫୁଳା ସମସ୍ୟା ତୁମକୁ ଘେରି ରହିଛି, ଯେତେବେଳେ କାନ୍ଦି କାନ୍ଦି ଲୁହରେ ତୁମ ତକିଆ ଭିଜି ଯାଇଛି, ସେତେବେଳେ ତୁମେ ବି ଏକା ନୁହଁ। ପ୍ରଭୁ ଶ୍ରୀକୃଷ୍ଣ ତୁମ ସହିତ ଅଛନ୍ତି, ଠିକ୍ ଅର୍ଜୁନଙ୍କ ସହିତ ଥିଲା ପରି। ତୁମ ସଂଘର୍ଷ, ତୁମ ସମସ୍ୟାର ସମାଧାନର ବାଟ ହିଁ ସେ। ତେଣୁ ତୁମ ଭିତରେ ଥିବା ସେହି ଭଗବାନଙ୍କ ସହିତ ଥରେ ବାର୍ତ୍ତାଳାପ କରନ୍ତୁ ନା। ସେ ହିଁ ତୁମର ପ୍ରକୃତ ଗୁରୁ, ଯିଏ ତୁମର ପ୍ରଗତିରେ ଆନନ୍ଦ ଅନୁଭବ କରନ୍ତି। ଠିକ୍ କହିଲେ ନା?